ଚାଷୀ ଯେଉଁ ଚାଷୀ ଧାନ ଉତ୍ପାଦନ କରୁଛି କ୍ୱିଣ୍ଟାଲ ପିଛା କେତେ ଖର୍ଚ୍ଚ ହେଉଛି ଏବଂ ଏବେ ଯେଉଁ ବିକ୍ରି କରୁଛି ଯେତିକି ଟଙ୍କା ବର୍ତ୍ତମାନ ଧାର୍ଯ୍ୟ ହୋଇଛି ସେଥିରେ ଚାଷୀ କୂଳ ସନ୍ତୁଷ୍ଟ ନା ନାହିଁ? ସମୀର ବାବୁ ଆପଣ କୁହନ୍ତୁ। ଦେଖନ୍ତୁ, ଚାଷୀ କୂଳ ତ ସନ୍ତୁଷ୍ଟ ନାହାନ୍ତି, ତଥାପି କେନ୍ଦ୍ର ସରକାର ଯେଉଁ MSP ରେଟ୍ ଧାର୍ଯ୍ୟ କରିଛନ୍ତି ତାଠୁ ଟିକେ ଅଧିକ କରିବା କଥା। ଦେଖନ୍ତୁ, ଗୋଟେ ଜିନିଷ ଆପଣ ଜାଣିଥିବେ ଯେ ସବୁ ବର୍ଷ ଯଦି ଜଣେ ଆପଣଙ୍କର ସରକାରୀ ଚାକିରି କରୁଛି ତାର ପ୍ରତ୍ୟେକ ବର୍ଷ ଇନକ୍ରିମେଣ୍ଟ ବଢ଼ୁଛି। ଆଜ୍ଞା। 5% ହଉ, 2% ହଉ, 7% ହଉ, 10% ହଉ, ସେଇ ହିସାବରେ। ବାକି ଚାଷୀମାନଙ୍କ ପାଇଁ ସେଭଳି ଏମିତି କିଛି ବ୍ୟବସ୍ଥା ନାହିଁ ଯେଉଁ ଅନୁସାରେ ଧରନ୍ତୁ ଏ ବର୍ଷ ଆପଣଙ୍କର ଦେଲେ 1940 ଟଙ୍କା ସରକାର, ନେକ୍ସଟ ଇୟର କେତେ ହେଇପାରିବ, ଆକ୍ଚୁଆଲି ସେ ରେଟ୍ ବି ଧାର୍ଯ୍ୟ ହେବା କଥା ଯେଉଁଟା ଚାଷୀମାନଙ୍କ ପାଇଁ ଲାଭଦାୟକ ହେବ। ଆମେ କହୁଛୁ ଯେ ଚାଷୀମାନେ ଖାଲି ଆଚ୍ଛା, ତା ବାହାରେ କେନ୍ଦ୍ର ସରକାର ଗୋଟେ ନିୟମ କଲେ, ଧରନ୍ତୁ ଗୋଟେ MSP ରେଟ୍ ଫିକ୍ସେସନ, କିନ୍ତୁ କେନ୍ଦ୍ର ଯାହା କରିଛି ଧାର୍ଯ୍ୟ ସେତିକି ଚାଷୀଙ୍କୁ ମିଳୁନି, ସେଇଟା ହେଉଛି ବିଡ଼ମ୍ବନା ଯେ ସେଇ 1400 ବା 1940 ଟଙ୍କା ମିଳୁନି। ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆଉ ଥରେ ଆସିବା ପାଇଁ ଚେଷ୍ଟା କରୁଛି। କ୍ଷୀରବାବୁ, ଆପଣଙ୍କ ପାଖରୁ ରିଆକ୍ସନ ନେବା ପାଇଁ ଚାହୁଁଛି। ଯେଉଁ ଗୋଲକ ବାବୁ ଏବେ ଯାହା କହୁଥିଲେ ଯେ କଷ୍ଟ ଅଫ୍ ପ୍ରଡକ୍ସନ ଯେତିକି ରହୁଛି 1293, ଖର୍ଚ୍ଚ ହେଉଛି କ୍ୱିଣ୍ଟାଲ ପିଛା ସେତିକି, ତେଣୁ ଏବେ ଯେଉଁ 1940 ଟଙ୍କା ଅଛି ତ ଭଲ ଅଛି ବୋଲି କହୁଛନ୍ତି, ଆପଣଙ୍କୁ କେମିତି ଦେଖୁଛନ୍ତି? ନା, ଆପଣ କଷ୍ଟ ଅଫ୍ ପ୍ରଡକ୍ସନ ଯଦି A2+FL ଯେଉଁଟା ଆପଣଙ୍କର ସ୍ୱାମୀନାଥନ କମିଟି ଇଏ କରିଥିଲା, ଆଉ C2 ଯେଉଁଟା କମ୍ପ୍ରେହେନ୍ସିଭ କଷ୍ଟ, ଆଜ୍ଞା, ଆଉ ଯେଉଁଟା ଅନପେଡ୍ ଲେବର, FL ହେଲା ଫ୍ୟାମିଲି ଲେବର, ଆଉ ସେଟାକୁ ଆପଣ ଯଦି ନେବେ ତାହେଲେ ତ ଆପଣଙ୍କର କଷ୍ଟ ଅଫ୍ ପ୍ରଡକ୍ସନ 1293 ଅଧିକା ହେଇଯିବ। ଆଜ୍ଞା। କାରଣ ଆମେ ଗୋଟେ ଚାଷୀକି ମୁଁ ଗୋଟେ ସର୍ଭେ କରିଥିଲି 400 ଫାର୍ମର ମାନଙ୍କୁ ନେଇକି, ଆଜ୍ଞା, ଆଉ ସେମାନଙ୍କର ଫ୍ୟାମିଲି ଲେବର କଷ୍ଟ ଏରାଉଣ୍ଡ ଆପଣଙ୍କର ପଡ଼ିଯିବ 600 ରୁପିସ୍ ଓନ୍ଲି ଫ୍ୟାମିଲି ଲେବର କଷ୍ଟ ଗୋଟେ ଆପଣ ଚାଷ କରିବା ପାଇଁ। ତେଣୁ ସେଟାକୁ ଆପଣ ଯଦି ଟିକିଏ ଏକ୍ସକ୍ଲୁଡ଼ କରିବେ ଆଉ ତାହେଲେ ଇଟ୍ ଇଜ ଏରାଉଣ୍ଡ 1293। କିନ୍ତୁ ଆଉ ଗୋଟେ କଥା, ଆପଣ ଯଦି ଦେଖିବେ ଯେଉଁ ଡବ୍ଲିଂ ଫାର୍ମର ଇନକମ୍ ଯେଉଁଟା ଗୋଲକ ବାବୁ କହୁଥିଲେ, ଆପଣ ଯେଉଁ ପୋଷ୍ଟ ମୋଦି ଏରା ପାଖରୁ ଦେଖିବେ 2013 ପାଖରୁ ମେନି ଡ୍ରାଷ୍ଟିକାଲ ଷ୍ଟେପ୍ସ ହାଜ୍ ବିନ୍ ଟେକେନ୍, ମାନେ ବହୁତ ଗୁଡ଼ାଏ ଚାଷୀମାନଙ୍କ ପାଇଁ ନିଆଯାଇଛି ରିଗାର୍ଡିଂ କ୍ରପ୍ ଡାଇଭର୍ସିଫିକେସନ। ଚାଷୀମାନେ ଆଗରୁ ଏବେ ଆଉ ପୁରୁଣା ମେଥଡ଼ରେ ଆଉ ଚାଷ କରୁନାହାନ୍ତି, ଦେ ଆର୍ କଲ୍ଟିଭେଟିଂ ହାଇ ଭାଲ୍ୟୁଡ୍ କ୍ରପ୍ସ, ଆଉ ଦେ ଆର୍ ୟୁଜିଂ ମଡର୍ନ ଟେକ୍ନୋଲୋଜି। ଇଫ୍ ଦିସ୍ ଟ୍ରେଣ୍ଡ କଣ୍ଟିନ୍ୟୁସ୍, ଯଦି ଏଇ ଟ୍ରେଣ୍ଡଟା କଣ୍ଟିନ୍ୟୁ କରିବ, ଆଇ ଏମ୍ ଅଲ୍ସୋ ସିଓର ଫାର୍ମର୍ସ ଇନକମ୍ ବିଲ୍ ବି ଡବଲ୍ ବାଇ 2022। ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେଉଁ ରାଜ୍ୟସ୍ତରୀୟ କମିଟି ହେବା କଥା ବା ରାଜ୍ୟସ୍ତରୀୟ ଷ୍ଟେଟ୍ ଲେବୁଲ୍ ଆସ୍ପେକ୍ଟ ହେବା କଥା, ଏଇ ଯେଉଁ ନିର୍ଦ୍ଧାରଣ ହେଉଛି, ତା ହେଲେ କ'ଣ ଫାଇଦା ହେବ? ଓଡ଼ିଶା ଚାଷୀ କେତେ ଲାଭ ପାଇବେ? କାରଣ ମୁଁ କହିଲି ଯେ ଚାଷଟା ଆମର ଗୋଟେ ରିଜିଓନାଲ ଇମ୍ବାଲାନ୍ସ କ୍ରିଏଟ୍ କରେ। ମନେକର ଓଡ଼ିଶାର ଚାଷୀମାନେ ଯେଉଁ ଅବ୍ୟବସ୍ଥା ବା ଯାହା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ପଞ୍ଜାବର ଚାଷୀ ସେଇ ପ୍ରୋବ୍ଲେମ୍ ଫେସ୍ କରୁନାହାନ୍ତି। କାରଣ ଏଗ୍ରିକଲଚରାଲ ରିସ୍କ କଥା ଆପଣ ଯଦି କହିବେ, ଏଗ୍ରିକଲଚରାଲ ରିସ୍କ ଭେରିଜ୍ ଏକ୍ରସ୍ ରିଜିଅନ୍ସ, କାରଣ ଦ ରିଜିଅନ୍ ଇଷ୍ଟ ଷ୍ଟେଟ୍ ରିଜିଅନ୍, ନର୍ଥ ଷ୍ଟେଟ୍ ରିଜିଅନ୍ ଲାଇକ୍ ପଞ୍ଜାବ, ଗୁଜୁରାଟ, ସେମାନେ ଯେଉଁ ରିସ୍କ ଫେସ୍ କରୁଛନ୍ତି ଏଗ୍ରିକଲଚରରେ, ଆମ ଓଡ଼ିଶା ଚାଷୀମାନେ ସେଇ ରିସ୍କ ଫେସ୍ କରୁନାହାନ୍ତି। ଯଦି ରିସ୍କଟା ଡିଫରେନ୍ସ ହେଇପାରୁଛି, MSPଟା କେମିତି ୟୁନିକ୍ ହେବ? ଏଇଟା ସମ୍ଭବ କି? ଯେଉଁ ଆପଣ କହୁଛନ୍ତି ରାଜ୍ୟ ଅନୁସାରେ MSP ଧାର୍ଯ୍ୟ କରାଯିବ, ସମ୍ଭବ କି? କାଲ୍କୁଲେଟେଡ୍, ହଁ, ୱାଇ ନଟ୍। ମୁଁ କହୁଛି ଯେ MSP ଆପଣ CSP କମିଶନ ଫର ଏଗ୍ରିକଲଚରାଲ କଷ୍ଟ ଆଣ୍ଡ ପ୍ରାଇସ୍ ଯେଉଁଟା କରୁଛି, ଏଇଟା କ'ଣ ଗୋଟେ ଲାର୍ଜ ଗୋଟେ ଇଣ୍ଡିଆ ଡେଟାକୁ ନେଇ କରୁଛି। ଆମେ ଯଦି ତାକୁ ରିଜିଓନାଲ ଡେଟାରେ ଭାଗ କରିଦେବା, ଓଡ଼ିଶାର କଷ୍ଟ ଅଫ୍ କଲ୍ଟିଭେସନ ମାପିବା, ହରିୟାଣାର କଷ୍ଟ ଅଫ୍ କଲ୍ଟିଭେସନ ମାପିବା, କାରଣ MSPଟା କ'ଣ, ଦ୍ୟାଟ୍ ଇଜ୍ ସିମ୍ପଲି A2+FL। ତେଣୁ ଆମେ ଯଦି ଷ୍ଟେଟ୍ ୱାଇଜ୍ କଷ୍ଟ ଅଫ୍ କଲ୍ଟିଭେସନ ମାପିକି ଷ୍ଟେଟ୍ ୱାଇଜ୍ MSP ନିର୍ଦ୍ଧାରଣ କରିବା, ମୁଁ ଭାବୁଛି ଚାଷୀମାନେ ଆଉ ଟିକେ ଅଧିକା ରିସ୍କ ଫେସ୍ କଲେ ଅଧିକା ଆମେ, ହଁ, ନିଶ୍ଚିତ ଭାବରେ। ଗୋଲକ ବାବୁ, ଆପଣଙ୍କ ଶେଷ ରିଆକ୍ସନ ଯେଉଁ କଥା କହୁଛନ୍ତି ବିଶେଷଜ୍ଞ, ଯଦି ଷ୍ଟେଟ୍ ୱାଇଜ୍ ହୁଅନ୍ତା MSP ତାହେଲେ ଚାଷୀ ଅଧିକ ଲାଭ ପାଆନ୍ତେ? ଦେଖନ୍ତୁ, ତାହା ଏକ ବିତର୍କର ବିଷୟ, ତା ପାଇଁ ଲମ୍ବା ସମୟ ବିତର୍କର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ପଡ଼ୋଶୀ ରାଜ୍ୟ ଆମର ଛତିଶଗଡ଼, ସେଠିକାର ଚାଷୀ ଆସିକିରି ଓଡ଼ିଶାରେ ଧାନ ବିକି ଦେଇ ପଳାଉଛନ୍ତି, ଆମ ଓଡ଼ିଶା ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ତେଣୁ ଗୋଟିଏ ରେଟ୍ ଥାଇକିରି ସେଠି ସେ ଯେହେତୁ ତାଙ୍କର ଅସୁବିଧା ହେଉଛି, ସେମାନେ ଏଠି ଆସି ବିକୁଛନ୍ତି, ଡବଲ ବିକ୍ରି କରୁଛନ୍ତି, ସେଠି ବି ବିକୁଛନ୍ତି, ଏଠି ବି ବିକୁଛନ୍ତି, ପଇସା ନେଉଛନ୍ତି। ତେଣୁ ଯେତେବେଳେ ରେଟ୍ ଭାରି କରିବ, ସେତେବେଳେ ତ ନିଶ୍ଚିତ ଭାବରେ ସମସ୍ୟା ହେବ, ଯେଉଁଠି ଅଧିକା ରେଟ୍ ଥିବ ସେଠିକି
ଲୋକ ପଳେଇ ଆସିବେ ସେଠିକା ଚାଷୀ ବିକ୍ରି କରିପାରିବନି, ତେଣୁ ଇଏ ଗୋଟେ ବିତର୍କର ବିଷୟ। ମୋର କହିବା କଥା ହଉଛି ଯେ କଂଗ୍ରେସ ତାର 10 ବର୍ଷ ଭିତରେ ଧାନର ମୂଲ୍ୟକୁ 670 ବଢେଇଥିଲା, ଆଜି 7 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି NDA ସରକାର 630 ଟଙ୍କା ବଢେଇ ସାରିଛି। ତେଣୁ ବର୍ତ୍ତମାନ ଯୋଉ ନୂଆ କୃଷି ନୀତି ଆସିଛି, ଏ କୃଷି ନୀତି ଦ୍ୱାରା आंदोलन करुथिले निश्चित भावे चाषी एहद्वारा फायदा पाइबे, चाषी मन में द्वंद्व दूर हम तथापि कांग्रेस नेता जहाँ कहते मन में एवं द्वंद्व अच्छी ये फायदा चाषी पाखक जीव कि ना। समय सर समस्त को बहुत बहुत धन्यवाद, किंतु प्रश्न काल को सारे आगे एति कथा कह जापे एवं जो MSP बढ़ला प्रत वर्ष तो बढ़ुची, ये 6 वर्ष भितर 630 टंका MSP बढ़ुची, ये कोरोना समय निश्चित भाव में ये चाषी कूल को बेस सहायक हे, जेहेतु रबी धान किणा प्रक्रिया एवं चली MSP वृद्धि चाषी मैंने अधिक दाम्रे धान बिक्रिले से निश्चित भाव में लाभ पाई।